লাইট চালিয়েছে পুরো লাইট দেখুন লাইট চালিয়েছে দুই জন লোক দেখলে আরম্ভ দুই জন লোক দেখে আরম্ভ কলে পাঁচ জন হয়ে মো বর্তমান আরম্ভ করবে জয় জগন্নাথ আপনাদেরকে এনপিএফ লাইভ কো স্বাগত জয় জগন্নাথ জগন্নাথ স্বামী নয়ন পথগামী ভাবতু মে আমার পুরী রু পুরী জগন্নাথ ধাম সেই জায়গায় আজ আমি অছু বর্তমান আমার দর্শক বড়ি চাললে আমার এটা নবীন পট্টনায়ক ফ্যান ক্লব লাইভ হচ্ছে যেটা কি কুচি এনপিএফসি লোক কমেন্ট দেওয়া বি আরম্ভ কলে মু আপনাদের দেখছি মোর পুরীর জনে বহুত পুরাতন বন্ধু রাম সাহু তাঙ্ক সহিত অছন্তি আমার হরিহর খুঁটিয়া আজ আমি কিছু সময় বুলিবু জগতনাথ জগন্নাথ পাখক আসছু রথ খড়া কু যা কুয়াড়ে কুয়াড়ে বুলেবে ভাই রথগড়া জলপতি আমি আজ টিকে বুলেব আপনার দেখব আুরীর বোলি শুনেব হিরা চখেবু আর পুরী রাবিড়ি খুয়েব আছি আমি আসবা রথযাত্রার বি বুলবা আপনার সহিত এটি আমার লোক মানে সব কমেন্ট দেওয়া আরম্ভ কলে মু আপনার কইদি আমার রাম ভাই ইন্টরনেট এত ইউজ করতে কিন্তু সে মোর বহু পুরাতন বন্ধু আপনার স্যার কম্পুটর ফম্পুটর ইউজ করতে ফোন ফোন ইউজ করতে সে কিছু জাণি না আমার নেটওয়ার্ক বাবদে কিছু বি জাণি না কিন্তু আমি সে বুলেবে দেখবে আবু জনাইবে আচ্ছা আমি এই যে পাচেরিটা পুরী মন্দির সামনে ঠিয়া হয়েছু এই জায়গাটা কোণ কুচি পতির পাবন এটা হচ্ছে সিংহদ্বার আইপটে রহিলা বড়দাণ্ড এপটে রহিলা স্বর্গদ্বারকু রাস্তা এপটে স্বর্গদ্বার রাস্তা এইপটে মোচি সাহি যে রাস্তা নাই কি হরচন্ডী সাহি হরচন্ডী সাহি সিয়াড়ে জনিমুন্ডিয়া ছক আপন কোণ কাকুটি খাই ছকটা অনেক বোধ কাকুটি খাই ছক মু এটি ক্লাস ফোর্থ রু ক্লাস সেভেন যায় পড়ুলি সবু বাবদ জাণিছে টিকে টিকে বুলিগে তথাপি বুলেবা দেখবা বুঝেবা আস ভাই চল টিকে বুলিয়া রথ কড়া পড়ত আস মু দেখছি আপনার এই জায়গার এই জায়গাটা হচ্ছে সিংহদ্বার এটা হচ্ছে আমার গরুড় স্তম্ভ না এটা হচ্ছে গরুড় স্তম্ভ অরুণ স্তম্ভ আগু চাল জয় জগন্নাথ আমার এই জায়গার আমার পণ্ডা মানে সব ঠিয়া হয়েছে এই জায়গার আমার জগন্নাথঙ্কর মূর্তি দেখা যায় ভাই নমস্কার জয় জগন্নাথ আমার এটা লাইভ টেলিকাস্ট হচ্ছে টিকে জগন্নাথঙ্কর বাণী জগন্নাথঙ্কর অমৃত কথা টিকে কুহন্তু আমার ইয়ে তো বিশ্বনন্দা সি হ্যাঁ জগতনাথ জগন্নাথ সি হ্যাঁ তাঙ্ক মহিমা তাঙ্ক কৃপা বুঝিবা বড় কষ্ট যে তাঙ্ক প্রতি শ্রদ্ধা রকন্তি সে হি তাঙ্কর আশিষ লাভ করন্তি হ্যাঁ সে তাঙ্ক ইচ্ছারে পত্রটি মধ্যে হলে না তাঙ্ক ইচ্ছারে সৃষ্টি চলে সে হি সংহারকর্তা সে হি সৃষ্টিকর্তা সে হি পালনকর্তা সে হি মহাপ্রভু জগন্নাথ সি তাঙ্কর আদি অন্ত আজি পর্যন্ত কেউ পাই নাহান্তি কে কৌছি মু রিসর্চ করছি কে কৌছি মু অমুক করছি সে কিন্তু তাপরে আজ পর্যন্ত কে সঠিক ভাবে কে কিছু কইপার না না সে রিসর্চ পার্সোনালিটি কে আজ পর্যন্ত তাকে বুঝিপার না না সে অবতার না সে অবতারী আজ পর্যন্ত কে সঠিক তথ্য প্রদান করে পু না সে হি জগন্নাথ সি হচ্ছে জগন্নাথ জগতনাথ জগন্নাথ ইয়ে হচ্ছে আমার ওড়িয়া সংস্কৃতির দেবতা দেবতা আমি আমার দেবতা কৌছু জগতনাথ জগতনাথ ইয়ে কোণী অঞ্চলের নাথ নুহতি কোণী ধর্ম বিশেষের নাথ নুহতি
କୌଣସି ଜାତିର ନାଚ ନୁହନ୍ତି, ଇଏ ପୁରା ଜଗତ, ଜଗତ ମାନେ ୟୁନିଭର୍ସ ମାନେ ବିଶ୍ୱ, ଆଉ ଇଏ ହଉଛନ୍ତି ସେଇ ଦେବତା, ଇଏ ହଉଛି ଆମ ଓଡ଼ିଆ ଜାତିର ଦେବତା, ଇଏ ହଉଛି ଆମର ମହାନତା, ଇଏ ହଉଛି ଆମର ସଂସ୍କୃତି, ଇଏ ହଉଛି ଆମର ଐତିହ୍ୟ। ଆମର ଜଗନ୍ନାଥ ମନ୍ଦିର ଯୋଉ ଯୋଉ ଜାଗାରେ ଥିବ, ଯୋଉ ଗାଁରେ ଥିବ, ଜାଣିଥିବ ସେଠି ସଂସ୍କୃତି ଅଛି ଓଡ଼ିଶାର, ଓଡ଼ିଶାର ସଂସ୍କୃତି ଅଛି, ଓଡ଼ିଶାର ଐତିହ୍ୟ ଅଛି। ଆମେ ଏଇ ଜଗନ୍ନାଥଙ୍କୁ କହୁ, ତୁ ତୁ ରେ କାଳିଆ, ଏ କାଳିଆ ତୁ ଇଆଡ଼େ ଆ, ମୁଁ ତତେ ଦେଖିବାକୁ ଯିବି, ତୁ ମତେ ବହୁତ ହଇରାଣ କଲୁଣି। ଏମିତି କୋଉ ଦେବତାଙ୍କୁ କୋଉ ଭଗବାନଙ୍କୁ ଆମେ ତୁ ତାହା କରି ଡାକନ୍ତି ନାହିଁ। ଇଏ ହଉଛନ୍ତି ଜଗନ୍ନାଥ ଅତି ଆପଣାର, ତାଙ୍କୁ ଆମେ ତୁ କହୁ, ତା କହୁ, ଭାବର ଠାକୁର। ଭାଇ ଆପଣଙ୍କର ନାଁଟା ଟିକେ କୁହନ୍ତୁ, ଆପଣଙ୍କୁ ବହୁତ ଧନ୍ୟବାଦ। ମୋ ନାଁ ଆଜ୍ଞା ବାମଦେବ ପୂଜା ପଣ୍ଡା। ବାମଦେବ ପୂଜା ପଣ୍ଡା, ଆଉ ଭାଇ ଆପଣଙ୍କର? ରାଜେଶ କୁମାର ପୂଜା ପଣ୍ଡା। ରାଜେଶ କୁମାର ପୂଜା ପଣ୍ଡା, ପୂଜା ପଣ୍ଡା ଭାଇମାନଙ୍କୁ ଆଉ ଆମର ଯୋଉ ଆମର ଯେତିକି ବି ପୂଜା କରୁଛନ୍ତି ପଣ୍ଡା ଅଛନ୍ତି, ସମସ୍ତଙ୍କ ଟାଇଟେଲ ପୂଜା ପଣ୍ଡା? ନାଇଁ ଆଜ୍ଞା, ହଁ ବିଭିନ୍ନ ପ୍ରକାର ଅଛି ଟାଇଟେଲ। ପୂଜା ପଣ୍ଡା ଅଛନ୍ତି, ସିଂହାରୀ ଅଛନ୍ତି, ପୁଷ୍ପାଳକ ଅଛନ୍ତି, ପ୍ରତିହାରୀ ଅଛନ୍ତି, ଟୁମ୍ପିଆ ଅଛନ୍ତି, ସୁଆର ଅଛନ୍ତି, ମହାସୁଆର ଅଛନ୍ତି, ମହାପାତ୍ର ଅଛନ୍ତି, ବିଭିନ୍ନ ପ୍ରକାର ସେବାୟତ ଅଛନ୍ତି ଆଜ୍ଞା। ଛତିଶ ପ୍ରକାର ସେବାୟତ, ଛତିଶ ପ୍ରକାର, ଛତିଶ ନିଯୋଗ କୁହାଯାଏ ନା, ଛତିଶ ନିଯୋଗ କୁହାଯାଏ। ଆଚ୍ଛା, ଆଉ ଆମର ଏବେ ଯୋଉ ଗୋଟେ ଠିଆ ହେଇଛନ୍ତି ସିଏ ବି ତାଙ୍କର ବି ଅଛି, କଣ ରାମ ବାବୁ ଆପଣଙ୍କର କଣ ଅଛି? କିଛି ନାହିଁ, ଆସେ ମୁକୁନା ପାଖକୁ ଯିବା, ସେ ମୋର ବନ୍ଧୁ ଇଏ ଆଜ୍ଞା ଗୋଟେ ମୋର। ଆଚ୍ଛା, ମୁଁ ଏଠି ରହିଲି ବର୍ତ୍ତମାନ, ଆମର ଦେଖନ୍ତୁ ଏଇଠି ଯୋଉ ଜଗନ୍ନାଥଙ୍କ ଦେଖାଯାଉଛି, ଆପଣ ଟିକେ ସିଂହଦ୍ୱାର ଆମର ଏଇ ଯୋଉ ଗେଟ୍ ଟାକୁ କଣ କୁହାଯାଉଛି, ସିଂହଦ୍ୱାର? ସିଂହଦ୍ୱାର, ଆଉ ପଛ ଏଇଟା ହଉଛି ପୂର୍ବ ଦିଗ, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର ଟାକୁ କଣ କୁହାଯାଉଛି? ବାଘ ଦ୍ୱାର, ଆଉ ଉତ୍ତର ଦ୍ୱାରକୁ? ଉତ୍ତରଟା ହାତୀ, ଦକ୍ଷିଣଟା ଘୋଡ଼ା ଦ୍ୱାର। ଇଏ ହଉଛି ସିଂହଦ୍ୱାର, ଏହାର ପଶ୍ଚିମ ଦିଗଟା ରହିଲା ବାଘ ଦ୍ୱାର, ଆଉ ଗୋଟେ ରହିଲା ହାତୀ ଦ୍ୱାର, ଉତ୍ତର ଦିଗଟା ରହିଲା ହାତୀ ଦ୍ୱାର, ଦକ୍ଷିଣ ଦିଗ ଗୋଟେ ରହିଲା ଘୋଡ଼ା ଦ୍ୱାର। ଧର୍ମ ଅର୍ଥ କାମ ମୁଖ୍ୟ, ଧର୍ମ ଅର୍ଥ ଚାରୋଟି ନା, ସିଂହ ଦ୍ୱାର ଧର୍ମ, ଘୋଡ଼ା ଦ୍ୱାର ହେଲା ଅର୍ଥ, ପଶ୍ଚିମ ଦ୍ୱାର ବାଘ ଦ୍ୱାର ହେଲା ମୁଖ୍ୟ, ବାଘ ଦ୍ୱାର ଧର୍ମ ଅର୍ଥ କାମ ଦ୍ୱାର, ଉତ୍ତର ଦ୍ୱାର ହେଲା ମୁଖ୍ୟ ଦ୍ୱାର, ଯେଉଁଠି ମହାପ୍ରଭୁଙ୍କର ଦେହ ଲୀଳା ସମ୍ମେଳନ କରାଯାଏ। ନବକଳେବର ସମୟରେ ମହାପ୍ରଭୁ ସେଠି ଦେହ ତ୍ୟାଗ କରିଥାନ୍ତି, ଯାହାକୁ କୁହାଯାଏ କି ମତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ସେ ମରଇ। ତାର ଅର୍ଥ ହେଲା ମହାପ୍ରଭୁ ଜଗନ୍ନାଥ ଏଠି କଳିଯୁଗରେ ମନୁଷ୍ୟ ଲୀଳା କରୁଛନ୍ତି, ଜଗନ୍ନାଥ ଏଠି ମନୁଷ୍ୟ ଲୀଳା କରୁଛନ୍ତି, କାହିଁକି ଯେ ମୁଁ ଯେପର୍ଯ୍ୟନ୍ତ ଆପଣ ମନୁଷ୍ୟ ଦେବତା ହେଲେ ବି ଗୋଟେ ଜ୍ଞାନୀ ହେଲେ କୌଣସି, ଯେମିତି ଆପଣ ଭାବନ୍ତୁ ଯେ ବର୍ତ୍ତମାନ ଗୋଟେ କୌଣସି ଋଷି ମୁନିଆ ମଧ୍ୟ ବି ଯାଇକି ଯଜ୍ଞ କରିକିରି ତପସ୍ୟା କରିକି ସିଦ୍ଧି ନିଅନ୍ତି, କିନ୍ତୁ ତାଙ୍କର ବି କେତେବେଳେ ଅନ୍ତ ଅଛି ସେ ଜାଣିଛନ୍ତି। ସେହି ସମୟରେ ସେହିପରି ଜଗନ୍ନାଥ ମହାପ୍ରଭୁ ଆମର ଏଠି ମହାପ୍ରଭୁ ମଧ୍ୟ ଏହା ଲୀଳା ସମ୍ପରଣ କରନ୍ତି, ସେଇଟା କୁହାଯାଏ ମହାପ୍ରଭୁଙ୍କ ନବକଳେବର, ସେଇଟା ହେଲା ନବକଳେବର ମହାପ୍ରଭୁଙ୍କର ସବୁଠୁ ଶ୍ରେଷ୍ଠ ଦର୍ଶନ। ଆମର ଇଏ ଜଗନ୍ନାଥ ପୁରା କୋମଳ, ଆମର ମଣିଷ ଭଳିଆ ତାଙ୍କର ସବୁ ରୀତିନୀତି, ସିଏ ଖାଆନ୍ତି, ସିଏ ଉଠନ୍ତି, ସିଏ ପହଡ ପକାନ୍ତି, ସିଏ ସ୍ନାନ କରନ୍ତି, ସିଏ ବି ଶରୀର ତ୍ୟାଗ କରନ୍ତି। ଇଏ ହଉଛନ୍ତି ଜଗନ୍ନାଥ, ଇଏ ହଉଛି ଆମର ସଂସ୍କୃତି, ଇଏ ହଉଛି ଓଡ଼ିଆ ଜାତିର ସଂସ୍କୃତି, ଆଉ ଇଏ ହଉଛି ଆମର ମହାନତା, ଆମର ଜାତୀୟ ଜାତିର ଇଏ ହଉଛି ଗର୍ବ, ହିନ୍ଦୁ ଧର୍ମର ଗର୍ବ। ଆଉ ଆମେ କହୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଇଏ ଆମର ଦେବତା ନୁହନ୍ତି, ଆମର କେବଳ କୌଣସି ଗୋଷ୍ଠୀର ଦେବତା ନୁହନ୍ତି, ଇଏ ହଉଛନ୍ତି ଜଗତର ନାଥ ଜଗନ୍ନାଥ। ଆମେ ବର୍ତ୍ତମାନ ଏଇ ଯୋଉ ଦେଖୁଛୁ, ଏଇଟା ହଉଛି ଅରୁଣ ସ୍ତମ୍ଭ, ମୁଁ ଆପଣଙ୍କୁ ଦେଖଉଛି ଅରୁଣ ସ୍ତମ୍ଭ, ଇଏ ହଉଛି ସିଂହଦ୍ୱାର, ଆଉ ସେଠି ଯୋଉ ରହୁଛନ୍ତି ଆମର ଜଗନ୍ନାଥ, ସିଏ ହଉଛନ୍ତି ପତିତ ପାବନ ଜଗନ୍ନାଥ ହେଲା। ତ ଆମେ ବର୍ତ୍ତମାନ ଆମେ ଦେଖଉଛୁ ଆପଣଙ୍କୁ, ଦେଖନ୍ତୁ ଏଇଠି ଅଛନ୍ତି ଭାଇମାନେ ସବୁ ଅଛନ୍ତି। ଇଏ ହଉଛି ଭାଇ ବହୁତ ରାସ୍ତା, ଏଇଟା ଏବେ ଚଉଡ଼ା ହେଇଯାଇଛି ନା, ଆଗରୁ ପୁରା ଜାମ ହେଇକି ଥିଲା। ଏଇଟା ଏନ୍ପିଏଫ୍ସି ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ହେଲା। ଇଏ ରହିଲା ଆମର ଦେଖନ୍ତୁ, ଏଇଟା ହଉଛି ବହୁତ ରାସ୍ତା ଚଉଡ଼ା ହେଇଯାଇଛି, ଆଗରୁ ଏ ପାଚେରୀକୁ ଦେଖାଯାଉନଥିଲା, ବର୍ତ୍ତମାନ ପାଚେରୀ ଚଉଡ଼ା ହେଇଯାଇଛି। ଏଇଟା ହଉଛି ସ୍ୱର୍ଗଦ୍ୱାରକୁ ରାସ୍ତା, ଏଇଟା ବର୍ତ୍ତମାନ ଦେଖୁଛି ଆପଣଙ୍କ ଫୋନରେ ବି ଦେଖିପାରିବେ, ଯଦି କାର ଆଣ୍ଡ୍ରଏଡ୍ ଫୋନ ଅଛି, ଟିଭିରେ ନାହିଁ ଫୋନରେ ଦେଖାଯିବ ସମସ୍ତଙ୍କ ଫୋନରେ। ଇଏ ନୂଆ ଟାଇପ୍ର ଟେକ୍ନୋଲୋଜି ସବୁବେଳେ ରହିବ, ଟିଭି ବେଳେ ପ୍ରୋଗ୍ରାମ ସରିଯିବନି, ଏଇଟା ରହିଲା ମାନେ ରହିଲା,
যে যেতবে চাইলে দেখব বর্তমান বি লোক দেখুম আপনার যা কথাবার্তা আমি কুছু না এটা ডাইরেক্ট টেলিকাস্ট এইটি দেখুন এইটি সব লোক দেখুম মু আপনার দেখছি এইটি সব কমেন্ট বি দৌঁ কোমানে দেখুম কন নাই হল এইসব লোক মতো দেখা যাও জনে কেছেন সুশান্ত পাইকরা জয় জগন্নাথ রঞ্জিত নাই তাঁর কমেন্ট গুড়া পড়ি দিয়ে এটা হচ্ছে এনপিএফসি নিউ প্ল্যাটফর্ম ফর কনেক্টিং ওড়িশা হল আচ্ছা আমি বর্তমান যা সেপটু টিকি বুলি রথকড়া যা না রথকড়া যা আমার রথ কাম চালছে রথর অখ তৈরি হচ্ছে দেখুন রথর অখ তৈরি হচ্ছে আমি বর্তমান বুলি বুলিকি যা মু আপনার কৌচি যে ইন্টারনেট দেখু না জানু না তথাপি সে আগ্রহ অটা টিভি আমার ইউট্যুব রহব যে সব দেখুম ভাই মানে আপনি স্প্রেড করতু আমি রথযাত্রা যা এমতি নিয়মিত ভাবে দেখবা রথযাত্রা হব রথ যা গড়ি যা এইটা এইটা বর্তমান সব দেখুন বড় দাণ্ড আপনার বুলাই বুলাই দেখছি আপনার দেখাইব চেষ্টা করবি আজি তো অল্প সময় দেখব বুলাইবা ই হচ্ছে আমার এপটে যাচ্ছেন সব মন্দির দেখি দিও রথ জগন্নাথ আমি টিকি দূরকু যা যে মন্দিরটা দেখা যাব দেখুন জয় জগন্নাথ ইয়ে হচ্ছে জগন্নাথ জয় জগন্নাথ জয় জগন্নাথ তোমার গোটি মন্দির বহু ভালো লাগু দেখা যাচ্ছি আপনার দেখুন মু এটি আপনার সহর সারা বুলাইকি দেখার বি চিন্তা করেছি পুরীর আমার যদি কে পিলা অনেক এনপিএফসি পিলা তো আপনার সাগে সাগে এইটি আপনার কমেন্ট দিও ফোন নম্বর দিও আমি আপনার কন্টাক্ট করব শীঘ্র এই অধঘণ্টা আমি লাইভ কলা পরে আপনার কন্টাক্ট করব আপনার ফোন করব মু আমার যেত সক্রিয় সভ্য অনেক সে অনুরোধ করছি আপনি সাগে সাগে সেয়ার করতু যে পিলা পুরীর আমার অনেক সে অনুরোধ করছি তাঁর ফোন নম্বর এটি কমেন্টে সাগে সাগে দিও তো যে আমি যে আমি বন্ধ করে পারবানি কেন বন্ধ কলে পুঁ থেকে আরম্ভ হব আচ্ছা আমারটা লাইভ চলুছি মু যে আমার পুরীর অনেক সে অনুরোধ করছি সাগে সাগে কমেন্ট দিও আর ফোন নম্বর দিও আমি সাগে সাগে আপনার তাঁর কন্টাক্ট করব এই লাইভটা কলা পরে আমি আগামী লাইভ পর্যন্ত আমি দেখব আমি এটা এনপিএফসি রু আসছু ভাই আপনার পুরীর লোক নাই ভদ্রক আসছেন জগন্নাথ মন্দির আসছেন নাই একলা আসছেন না কে কে আসছেন আচ্ছা আচ্ছা এটা আপনার কোন না আপনার উমেশ দল আপনার কোন করতে ভাই টিচরশিপ করতে এটা হচ্ছে আমার এনপিএসসি নবীন পট্টনায়ক ফ্যান ক্লব হল এটা হচ্ছে রথর কাঠ সব তৈরি হয়েছে দেখুম রথর কাঠ সব অছি এইটি আমার যজ্ঞ চালছে হ্যাঁ যজ্ঞ চালছে রথ যজ্ঞ যজ্ঞ আরম্ভ হব না আজ যজ্ঞ আরম্ভ হব আজ্ঞা নমস্কার জয় জগন্নাথ জয় জগন্নাথ দেখুন আমার ঐতিহ্য আমার পরম্পরা আমার আমার সংস্কৃতি আমার দেবতা আমার পূজক সব এইটি অনেক সে আমি চিনি না জানি না তা মুহর হস তাঁর উৎসাহ আপনার দেখলে অনুভব করে পে ইয়ে হচ্ছে ওড়িয়া সংস্কৃতি আজ্ঞা নমস্কার আপনার অনেক অনেক সম্মান আমার যে দর্শক আমি যে কার্যক্রম করুছু এটা লাইভ দেখা যাচ্ছি লোক দেখুম ইয়ে হচ্ছে পুরী ইয়ে হচ্ছে পুরী হ্যাঁ এটা কোথায় মহাবিষ্ণু যজ্ঞ আও এই যজ্ঞটা কাহিকি হচ্ছে কোণ হচ্ছে টিকে কই বিশ্ব কল্যাণার্থে মুক্তি মণ্ডপ শ্রীমন্দির আনুকূল্য রে মহাবিষ্ণু যজ্ঞ ছদিন ব্যাপী এটি হচ্ছে গতকালি ঠিক অঙ্কুরারোপণ কার্য সমাপন হয়ে যাই আজ প্রথমে জলযাত্রা সরলা পরে জলযাত্রা কু যাই জলযাত্রার আসে ব্রাহ্মণ মানে সব আসলা পরে এটি অগ্নিসংযোগ এবং সূর্য পূজা সব চালিব আজ ঠার যজ্ঞ আরম্ভ হব এবং 29 তারিখ পর্যন্ত যজ্ঞ মানে সমাপন হব পুরী কু আসুবা পুরীর রয়েছে বা পুরী প্রতি জগন্নাথ প্রতি শ্রদ্ধা রাখি মোট সমস্ত বন্ধু মানুষ মু এই যজ্ঞ কু আসন্তু
ମହାବିଷ୍ଣୁ ଯଜ୍ଞ କୁ ଅଙ୍ଗେ ଲିଭାନ୍ତୁ, ହୃଦୟରେ ଅନୁଭବ କରନ୍ତୁ, ବିଷ୍ଣୁଙ୍କର କରୁଣା ପ୍ରାପ୍ତି ହୁଅନ୍ତୁ। ଆପଣଙ୍କ ପରିଚୟଟା ଟିକେ ଦେବେ। ଅଜିତ ମିଶ୍ର, ମୁକ୍ତି ମଣ୍ଡପ ସମ୍ପାଦକ। ମୁକ୍ତି ମଣ୍ଡପ ସମ୍ପାଦକ ଭାଇ, ଫୋନ ଟିକେ ନମ୍ବରଟା ରଖିବ, ମୁଁ କଣ୍ଟାକ୍ଟ କରିବି। ମୁଁ ପରେ ଭୁବନେଶ୍ୱରକୁ ଗଲେ କଣ୍ଟାକ୍ଟ କରିବି ନା। ଆପଣଙ୍କ ପାଖରେ ସବୁ ନମ୍ବର ଅଛି, ମତେ ନମ୍ବର ଦେବେ। ଆଜ୍ଞା, ଆପଣଙ୍କ ପରିଚୟଟା? ମୁଁ ପଣ୍ଡିତ ରଘୁନାଥ ମିଶ୍ର, ମୁକ୍ତି ମଣ୍ଡପ ପଣ୍ଡିତ ସଭାର ସଦସ୍ୟ। ଆଚ୍ଛା ଭାଇ, ଆପଣଙ୍କର ସବୁ ହଉଛନ୍ତି? ଆଜ୍ଞା, ଆପଣଙ୍କର? ମୁଁ ହଉଛି ମୁକ୍ତି ମଣ୍ଡପ ପଞ୍ଚ ସେବାର ଜଣେ ସଭ୍ୟ ଏବଂ ମୋ ନାଁ କୃଷ୍ଣରଞ୍ଜନ ମିଶ୍ର। ଆଚ୍ଛା, ମୁକ୍ତି ମଣ୍ଡପ ପଞ୍ଚ ସେବାର ଜଣେ ସଭ୍ୟ। ଆଜ୍ଞା, ଆପଣଙ୍କର? ମୋ ନାଁ ଦୀନବନ୍ଧୁ କର, ମୁକ୍ତି ମଣ୍ଡପର ଜଣେ ସଭ୍ୟ। ଆଚ୍ଛା ରାମ ଭାଇ, ଆପଣ ଆସନ୍ତୁ, ଟିକେ ଏପଟକୁ ଆସନ୍ତୁ, ଏଇଟା ଧରନ୍ତୁ, ମୁଁ ଆପଣଙ୍କୁ ସାମ୍ନାକୁ ଯିବି। ଏଠି ଏମିତି କେମିତି ଖେଳି ଦରକାର? ମୁଁ ଏଠି କହୁଛି, ଇଏ ହଉଛନ୍ତି ଆମର ଦେବତା ମୁକ୍ତି ମଣ୍ଡପର ସଭାପତି। ଇଏ ହଉଛନ୍ତି ଆମର ଦେବତା, ଆମର ଇଏ ହଉଛନ୍ତି ଆମର ଦେବତା, ଆମର ସଂସ୍କୃତି ଏମାନଙ୍କ ପାଖରେ ସୁରକ୍ଷିତ ହେଇକି ରହିଛି କାଳ କାଳରୁ, ଯୁଗ ଯୁଗରୁ। ଏମାନଙ୍କ ପାଖରେ ହିନ୍ଦୁ ସଭ୍ୟତା, ଆମ ଜଗନ୍ନାଥଙ୍କ ସଂସ୍କୃତି ରହିଛି। ଏମାନେ ଆମକୁ ଗର୍ବ କରିବା ପାଇଁ ଆଜି ଅନୁଭବ କରାଇଛନ୍ତି। ଆଉ ଏମାନଙ୍କର ଯୋଉ ମାନେ ତାକୁ କଣ କହନ୍ତି, ସାଧନା ପ୍ରତିଭା ଉଜ୍ଜୀବିତ ହେଇ ରହୁ, ଆମର ଆଗାମୀ ପିଢ଼ିଙ୍କ ପ୍ରତି ଦିଗ୍ଦର୍ଶନ ହେଇ ରହୁ। ଆଉ ଆପଣ ଦେଖନ୍ତୁ, ଏଇଠି ଅଛି ଆମର ସଂସ୍କୃତି, ଏଇଠି ଅଛି ଆମର ଐତିହ୍ୟ। ପୁରୀକୁ ବହୁତ ଲୋକ ବଦନାମ କରିକି ଚାଲି ଯାଉଛନ୍ତି, ପୁରୀର ପଣ୍ଡା ପୁରୀର ବ୍ୟବହାରକୁ ଅନ୍ତରରୁ ଲିଭେଇ ପାରୁନାହାନ୍ତି, ପୁରୀର ସଂସ୍କୃତିକୁ ସେମାନେ ଦେଖେଇ ପାରୁନାହାନ୍ତି। ପୁରୀ ଇଏ ହଉଛି ଆମର ହିନ୍ଦୁ ଧର୍ମର ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା। ଏଠି ଭାଇଚାରା ବି ଅଛି, ଏଠି ଶ୍ରଦ୍ଧା ଅଛି, ଏଠି ଆଦର ଅଛି, ଏଠି ପହାନୁଭୂତି ଅଛି, ଏଠି ପରସ୍ପର ପ୍ରତି ସମ୍ମାନ ଅଛି, ସେଇ ଜିନିଷ ଅଛି। ଆମେ ଦେଖିବୁ, ଆମେ ଚେଷ୍ଟା କରିବୁ ରଥଯାତ୍ରା ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ନିୟମିତ ଆସିବା ପାଇଁ। ଆଉ ପୁରୀ ମନ୍ଦିର, ପୁରୀର ଐତିହ୍ୟ, ପୁରୀର ଲୋକ, ପୁରୀର ବୋଲି, ପୁରୀର ଖାନା, ପୁରୀର ଚଳଣୀ, ପୁରୀର ସାତ୍ତ୍ୱିକ ପରିସ୍ଥିତି, ଆଉ ପୁରୀର ରାସ୍ତାଘାଟ, ପୁରୀର ମହୋଦଧି, ପୁରୀର ମାର୍କେଟ, ସେସବୁ ଜିନିଷକୁ ଆମେ ଦେଖେଇବାକୁ ଚେଷ୍ଟା କରିବୁ। ପୁରୀକୁ ନିଚୁକ ଓଡ଼ିଆ ଲୋକ ହିସାବରେ, ସାଧାରଣ ଲୋକ ହିସାବରେ ଆମେ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବୁ। ମୁଁ ଏଠି ଆପଣଙ୍କୁ କହୁଛି, ପୁରୀରେ ମୋର ବାଲ୍ୟକାଳ ଘଟିଛି, ପ୍ରଥମ ଚତୁର୍ଥ ଶ୍ରେଣୀରୁ ଆରମ୍ଭ କରିକି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ଏଠି ପଢ଼ିଛି। ପୁରୀର ଏମିତି କୋଉ ସାହି ନାହିଁ ଯୋଉଠି ମୋର ସାଙ୍ଗ ନାହାନ୍ତି, ପୁରୀର ଏଠି କେମିତି କୌଣସି ଦୋକାନ ନାହିଁ ଯୋଉ ଦୋକାନରେ ମୁଁ ନ ରହିଛି। ଆଉ ଆମର ପୁରୀ, ପୁରୀ ହଉଛି ଖାଲି ପୁରୀ ନୁହଁ, ଏ ପୁରୀ ହଉଛି ଜଗନ୍ନାଥ ପୁରୀ, ଜଗନ୍ନାଥ ଜଗତର ନାଥ ଜଗନ୍ନାଥ, ଏମାନେ ହଉଛନ୍ତି ଆମର ମୁକ୍ତି ମଣ୍ଡପର ପଣ୍ଡିତ। ମୁକ୍ତି ମଣ୍ଡପ ଯୋଉ ମଣ୍ଡପକୁ ଗଲେ ମୁକ୍ତି ହେଇଯାଏ, ଯୋଉ ମଣ୍ଡପକୁ ଗଲେ ଲୋକଙ୍କର ପତିତ ପାବନ ପାପ ସବୁ ଧୋଇ ହେଇଯାଏ, ସେଇ ମଣ୍ଡପରେ ଏମାନେ ବସି ବିଚାର କରନ୍ତି, ଶାସ୍ତ୍ରୀୟ ବିଧାନ କରନ୍ତି। ଆପଣ ମୁକ୍ତି ମଣ୍ଡପ ବାବଦରେ ଟିକେ କୁହନ୍ତୁ। ମୁଁ ଆପଣଙ୍କୁ ଏଠି କହିଦଉଛି, ଆପଣ ଯୋଉମାନେ ଜାଣିନାହାନ୍ତି, ଆମେ ହଉଛୁ ସାଧାରଣ ମଣିଷ, ଆମର ନେଟୱାର୍କ ବି ଅତି ସାଧାରଣ, କିନ୍ତୁ ଓଡ଼ିଶାର ସବୁଠାରୁ ବଡ଼ ନେଟୱାର୍କ ଆମର। ଆପଣଙ୍କୁ ଜିମୁଶ୍ଚ କହୁଛି, ଯୋଉମାନେ ଆପଣଙ୍କ ସାହି ବସ୍ତିରେ ଅଛନ୍ତି ସେମାନେ ଆଜି ଆପଣଙ୍କୁ ଘରକୁ ଗଲେ ନିଶ୍ଚୟ କହିବେ, କାକା ବାବା କି ଦାଦା, ମୁଁ ଆପଣଙ୍କୁ ଆଜି ମୋର ନେଟୱାର୍କରେ ଦେଖିଲି, NPFC ନେଟୱାର୍କରେ ଦେଖିଲି। ଆମ ନେଟୱାର୍କରେ 7 ଲକ୍ଷ ଲୋକ ଅଛନ୍ତି, 7,16,000 ଲୋକ ଅଛନ୍ତି। ଆମର ନେଟୱାର୍କ ଅତି ସାଧାରଣ ନେଟୱାର୍କ, ଏଇଟା କେବଳ ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ଠାରୁ ଆଉ ସାଧାରଣ ଲୋକଙ୍କ ଦ୍ୱାରା ତିଆରି ହେଇଛି, ସେଇ ନେଟୱାର୍କ ଆମେ କରିଛୁ। ମୁଁ ସେଥିପାଇଁ ଆସିଛି, ଆମର ଗୋଟେ ମୋର ଗୋଟେ ଫେଭରାଇଟ୍ ଡାଇରେକ୍ଟ ହେଲା, ଡାଇଲଗ୍ ହେଲା ବା ବାଣୀ ହେଲା ବା ବୋଲି ହେଲା, ମୁଁ ଯାହା କହେ, ରଥ ଯାହା ଗଡ଼ି ଯା, କୌଣସି ବି କାମ ହେଲେ ମୁଁ କହିଯାଏ ରଥ ଯାହା ଗଡ଼ି ଯା। ମତେ ମୁଁ ସମ୍ବଲପୁରରେ ବହୁତ ଦିନ କଟେଇକି ଆସିଲିଣି, ମୋ ଘର ହଉଛି ସମ୍ବଲପୁର, ସମ୍ବଲପୁରୀ ମୁଁ କହିପାରେନି, କିନ୍ତୁ
ତ ସେଠି ସେମାନେ ବୁଝିପାରନ୍ତି ନାହିଁ ରଥ ଯା ଗଡ଼ିଯା ମାନେ କଣ, ରଥ ଯା ଗଡ଼ିଯା ମାନେ କଣ। ମୁଁ ଆଜି ଏଠି ଏଠି ବତେଇ ଦିଅନ୍ତୁ ପୁରୀର ମୁକ୍ତି ମଣ୍ଡପର ବ୍ରାହ୍ମଣ ପଣ୍ଡିତ ଯୋଉମାନଙ୍କୁ ଆମେ ହିନ୍ଦୁ ଧର୍ମର ଲୋକ ଗର୍ବ କରନ୍ତି, ସେମାନେ କହିବେ ରଥ ଯା ଗଡ଼ିଯାର ମାନେ କଣ। ପ୍ରଦେଶେ ଶୁଚିମଣି ବିଳା ସତ୍ସୈକତର ମୁକ୍ତି କାଣା ମାଳା କ୍ଲୁପ୍ତ ଆସନସ୍ଥା ସ୍ଫଟିକ ମଣି ନିଭୈର ମୁକ୍ତି କୈର ମୁକ୍ତି କାଣା କ୍ଷୀରୋ ଦଣ୍ଡତ ପ୍ରଦେଶେ ଶୁଚିମଣି ବିଳସ ସୈକ ତେର ମୁକ୍ତି କାଣା ମାଳା କ୍ଲୁପ୍ତ ଆସନସ୍ଥା ସ୍ଫଟିକ ମଣି ମୟର ମୁକ୍ତି କୈର ମଣ୍ଡିତାଙ୍ଗ ଶୁଭ୍ରୈରଭ୍ରୈରଭ୍ରୈର ଉପରି ବିରଚିତ ମୁକ୍ତ ପିୟୂଷ ବରସେଇ ରାନନ୍ଦିନ ପୁନିଆ ଦରିନଳି ନଗଦା କମ୍ବୁ ପାଣିର ମୁକୁନ୍ଦ। ଆବହମାନ କାଳରୁ ଜଗନ୍ନାଥଙ୍କ ପରିସରସ୍ଥ ମୁକ୍ତି ମଣ୍ଡପ ଯିଏକି ଯଜ୍ଞ ମଣ୍ଡପ ନାମରେ ନାମିତ, ଯାହାକି ସମଗ୍ର ପୃଥିବୀ ପୃଷ୍ଠରେ ଆଦୃତ ସମ୍ମାନିତ ଓ ଆଦରଣୀୟ, ସେହି ମୁକ୍ତି ମଣ୍ଡପ ପରି ଭାଗରେ ଶାସନସ୍ଥ ବ୍ରାହ୍ମଣ ମହାଜନ ପଣ୍ଡିତମାନେ ଉପବେଶନ କରନ୍ତି ଏବଂ ସାମାଜିକ ସମସ୍ୟା ଏବଂ ପାରିବାରିକ ସମସ୍ୟା ଏବଂ ଶାସ୍ତ୍ରୀୟ ସମସ୍ୟାର ନିର୍ଯାସ ଦିଅନ୍ତି। ଏ କ୍ଷେତ୍ରରେ ପାପୀମାନେ ସେଠି ପ୍ରାୟଶ୍ଚିତ ହୁଅନ୍ତି, ପାପ ଉନ୍ମୁକ୍ତ ହୁଅନ୍ତି। ତେଣୁ ଅନ୍ୟମାନଙ୍କୁ ପାପୀମାନଙ୍କୁ ବା ଯେଉଁମାନେ ଅଶୌଚ ହୋଇଥାନ୍ତି ସେମାନଙ୍କୁ ଶୌଚ କରାନ୍ତି। ତେଣୁ ଏ ସେମାନଙ୍କୁ ମୁକ୍ତି ଦେବାରୁ ମୁକ୍ତ କରିଥିବାରୁ ଏହା ମୁକ୍ତି ମଣ୍ଡପ ନାମରେ ନାମିତ। ବ୍ରାହ୍ମଣମାନେ ସେହି ମୁକ୍ତି ମଣ୍ଡପର ଅଧିକାରୀ ଅଟନ୍ତି। ତେଣୁ ସେମାନଙ୍କର ଯେଉଁ ଶାସ୍ତ୍ରୀୟ ଜ୍ଞାନ, ସମସ୍ତ ଧର୍ମଶାସ୍ତ୍ରୀୟ ଜ୍ଞାନ ଏବଂ ତାରି ଆଧାରରେ ଏମାନେ ଯେଉଁ ବିଧାନ ଦିଅନ୍ତି ତାହା ସୁପ୍ରିମକୋର୍ଟରେ ମଧ୍ୟ ଗ୍ରାହ୍ୟ ହୁଏ। କାହିଁକି ନା ଏ ଶାସ୍ତ୍ର ରଚନା କରିଛନ୍ତି ପୂର୍ବର ସୁରୀ ମହର୍ଷି ଋଷିମାନେ, ତାହାକୁ କେହି ଅଗ୍ରାହ୍ୟ କରିପାରିବେ ନାହିଁ, କେହି ତାକୁ କାଟିପାରିବେ ନାହିଁ। ତାହାରି ଆଧାରରେ ମୁକ୍ତିମଣ୍ଡବାସୀନ ପଣ୍ଡିତମାନେ ଚିନ୍ତା ବିଚାର କରି ଉନ୍ନତ ମନୋଭାବ ନେଇ ସେମାନଙ୍କୁ ଯେଉଁ ନିର୍ଯାସ ଦିଅନ୍ତି ତାହା ସର୍ବଜନଗ୍ରାହ୍ୟ। କାରଣ ସମଗ୍ର ପୃଥିବୀ ଯେତେବେଳେ ସୃଷ୍ଟି ହେଲା, ରାକ୍ଷସକୁ ଯେତେବେଳେ ଭଗବାନ ବିଷ୍ଣୁ ବଦ୍ଧ କରି ତାର ମାଂସ ଖଣ୍ଡ ଖଣ୍ଡ କରି ପକେଇଥିଲେ, ତାହା ପୁରୀ କ୍ଷେତ୍ରରେ ପ୍ରଥମ ମାଂସ ଖଣ୍ଡ ପଡ଼ିଥିବାରୁ ଏ ପୃଥିବୀ ସୃଷ୍ଟିର ପୁରୀ ହେଉଛି ପ୍ରଥମ ସୃଷ୍ଟି ହେଇଛି। ଏ ସ୍ଥାନ, ଏ ଭୂମିର ଅଖଣ୍ଡ ମହାତ୍ମ୍ୟ ରହିଛି, ଅଲୌକିକ ଶକ୍ତି ରହିଛି ଏବଂ ଅଦୃଶ୍ୟ କ୍ଷମତା ବି ରହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ପୃଥିବୀର ବାସୀକୁ ସମସ୍ତ ଆପଦ ବିପଦ ରକ୍ଷା କରନ୍ତୁ, ସମସ୍ତଙ୍କୁ ସୁସ୍ଥ ବାତାବରଣ ଭିତରେ ଆଗେଇ ନିଅନ୍ତୁ, ସମସ୍ତଙ୍କର ଦିଗ୍ଦର୍ଶନ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଂ ଭବେତ୍। ଓଂ ଶାନ୍ତିଃ, ଓଂ ଶାନ୍ତିଃ, ଓଂ ଶାନ୍ତିଃ। ଆଚ୍ଛା, ଏଇଟା ଲାଗୁଛି ଲାଇଭ ଟେଲିକାଷ୍ଟ ହଉଛି ବର୍ତ୍ତମାନ ଆପଣଙ୍କ ପାଖରେ ଫୋନ, ଆମେ ଯାହା କହୁଛନ୍ତି ଏଇଟା ଡାଇରେକ୍ଟ ଲୋକ ଦେଖୁଛନ୍ତି। ମୁଁ ଆପଣଙ୍କୁ ଏଠି ଦେଖଉଛି, ଆପଣ ଟିକେ ଛାଇକୁ ଆସିବା, ଲୋକମାନେ ବି ମନ୍ଦିରକୁ ଦେଖିବେ, ଆପଣମାନେ ଏପଟକୁ ଆସନ୍ତୁ, ଆପଣମାନେ ଏଠି ଦେଖନ୍ତୁ। ଏଠି ଯୋଉମାନେ ସବୁ ଦେଖୁଛନ୍ତି ସେମାନେ ସବୁ କମେଣ୍ଟ ଦଉଛନ୍ତି, ହେଲା, ଏଠି ସବୁ କମେଣ୍ଟ ଦଉଛନ୍ତି। ଏଇଟା ସବୁ ଲେଖା ଚାଲିଛି, ଲାଇଭ ଟେଲିକାଷ୍ଟ ଚାଲିଛି, ଲାଇଭ ଟେଲିକାଷ୍ଟ ଚାଲିଛି। ତ ମୁଁ ଏଇଠି ଆପଣଙ୍କୁ ଦେଖିବାକୁ ଚାହୁଁଛି, ମୁଁ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ରଥ ଏରିଆକୁ ଯାଉଛି, ସେଠୁ ଆସିଲେ ଆପଣଙ୍କ ପାଖକୁ ଆସିବି, ବସିବି, ଆମକୁ ସାଙ୍ଗେ କଥାବାର୍ତ୍ତା ହେବା। ମୁଁ ରଥଯାତ୍ରା ଯାଏ ଏମିତି ମଝିରେ ମଝିରେ ଆସିବି ବୋଲି ଭାବିଛି। ରଥଯାତ୍ରାରେ ଲୋକ ଟିଭିରେ ଦେଖୁଛନ୍ତି ପୁରା ଉପରେ ଥାଇକିନା, ଆମେ ଏଠି ଲୋକଙ୍କ ଭିତରକୁ ପଶିବା, ଲୋକଙ୍କ ପାଖକୁ ଯିବା, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ଆମର ଓରିଜିନାଲିଟିକୁ ଆମେ ଦେଖେଇବା। ଆମେ ଏଠିକି କୌଣସି ସବୁ ଲୋକଙ୍କ ପୁରୀର ବୋଲି ଶୁଣେଇବା, ପୁରୀର ଯୋଉ ଷ୍ଟାଇଲ ଅଛି ତାକୁ ଦେଖେଇବା, ହଁ, ପୁରୀର ଚାହାଣୀ ଦେଖେଇବା। ଆମେ ଯିବା, ଆମେ ଆସୁଛୁ। ମୁଁ ଏଠି ଆଉ ଗୋଟେ କଥା କହିଦଉଛି, ରଥ ଯା ଗଡ଼ିଯାର ମାନେ ହଉଛି ତୁ ଯା ସବୁକିଛି ଠିକ ହବ, ନାଇଁ ସମସ୍ତ ଏ କାଳିଆ ତୋର ସବୁ ଠିକ କରିଦବ, ରଥ ଯା ଗଡ଼ିଯା ଦୁଃଖ ତାପ ଶୋକ ରୋଗ ସମସ୍ତ ତାପକୁ ଶ୍ରୀ ଜଗନ୍ନାଥ ରଥ, ପ୍ରହଲ୍ଲାଦଙ୍କ ରଥ, ମା ସୁଭଦ୍ରାଙ୍କ ରଥ, ଏ ତିନିଟା ଗଡ଼ିଗଲେ ତ୍ରିତାପ ଶକ୍ତି ପ୍ରବେଶ ହୁଏ, ସମସ୍ତେ ନିରୋଗ ହୁଅନ୍ତି, ସମସ୍ତଙ୍କର ଆନନ୍ଦମୟ ହୁଏ, ଏ ସଂସାର ସମସ୍ତ ସୁଖ ସମୃଦ୍ଧି ପରିପୂର୍ଣ୍ଣ ହୁଏ ଏବଂ ଜଗନ୍ନାଥ ପ୍ରେମର ସମସ୍ତେ ଆନନ୍ଦ ହୋଇ ତାର ଧୂଳି ତାର ମାଟି ତାର ପବନ ଏବଂ ଏ ସମସ୍ତ ଜନକଲ୍ୟାଣର ଭକ୍ତମାନଙ୍କର ଭକ୍ତମାନଙ୍କର କଲ୍ୟାଣ ହୁଏ। ରଥ ଯା ଗଡ଼ିଯା, ରଥ ଯା ଗଡ଼ିଯା, ରଥ ଯା ଗଡ଼ିଯା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ରଥର କାଠ ଠିଆ ହେଇଛି, ରଥର କାଠ ଅଛି, ଆମେ ଆଗକୁ ଯିବା। ରଥର ଯୋଉଟି ଏଇଟା ଏଇଟା
ଆମର ହେଉଛି ଏଇଟା ଦରମ ସୁଜନମାଳା ଧର୍ମଶାଳା 1961 ମସିହାରେ ତିଆରି ହେଇଛି ଏ ଧର୍ମଶାଳା। ଆମକୁ ମୁଁ ଦେଖାଉଛି, ବୁଲେଇ ବୁଲେଇ ଦେଖାଉଛି। ଆପଣ ଭାବୁଛି ମୋର ପୁରୀର ବାସେଳି ସାହିଠୁ ଆରମ୍ଭ କରିକି ହରିଚଣ୍ଡୀ ସାହି, ମୋଚି ସାହି ଆଉ ନୋଳିଆ ସାହି, ସମୁଦ୍ରକୂଳ, ସୁନାର ଗୌରାଙ୍ଗ, ଲୋକନାଥ ମନ୍ଦିର, ମାଉସୀ ମା ମନ୍ଦିର, ଗୁଚିଣ୍ଡା ଗୁଣ୍ଡିଚା ମନ୍ଦିର, ସବୁଆଡ଼କୁ ଯିବାକୁ ଚେଷ୍ଟା କରିବେ। ଆଜି ତ ହେଇପାରିବନି, ଆସନ୍ତାକାଲି କିମ୍ବା ଆଗକୁ ଆମେ ଆସିବୁ, ଆପଣଙ୍କୁ ଦେଖେଇବୁ, ଆପଣଙ୍କୁ ପୁରୀର ନିଚୁକ ଷ୍ଟୋରି ଦେଖେଇବୁ। ଆପଣ ଆଜ୍ଞା ମନ୍ଦିର ଦର୍ଶନ ସାରିଲେଣି? ଆଉ ଦେଖନ୍ତୁ ଭଦ୍ରକରୁ ଆସିଛନ୍ତି ଭାଇ ଆମର, ଆପଣ ସେଠି ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ବାବଦରେ କିଛି ଜାଣିଛନ୍ତି? ଆଚ୍ଛା ଆଚ୍ଛା, ଦେଖନ୍ତୁ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କେତେ ଅଛି ସବୁଆଡେ ଲୋକ ଷ୍ଟପ୍। ଆପଣ ବୋଧେ କମ୍ପ୍ୟୁଟର ଫମ୍ପ୍ୟୁଟର ଏଗୁଡାକ ୟୁଜ୍ କରୁନାହାନ୍ତି? ନାଇଁ ନାଇଁ, ଇଲେକ୍ସନ ସମୟରେ ବି ତାଙ୍କୁ ସ୍ୱପ୍ନରେ ମୁଁ ଦେଖୁଛି। ଆଚ୍ଛା, ଇଲେକ୍ସନ ସମୟରେ ବି ନବୀନ ପଟ୍ଟନାୟକଙ୍କୁ ସ୍ୱପ୍ନରେ ଦେଖିଛନ୍ତି? ଆଉ ତାଙ୍କ ବାପାଙ୍କ ସମୟରେ ମୁଁ ଗୋଟେ ବିଜୟ ଦେଇକି ସେ ସମୟରେ 500 ଟଙ୍କା ବିଜୁ ବାବୁଙ୍କୁ ପାଇଛି। ଆଚ୍ଛା ଆଚ୍ଛା ଆଚ୍ଛା, ଦେଖୁଛନ୍ତି ଇଏ ହଉଛି ଆମର ଓଡ଼ିଆ ଓଡ଼ିଆ ଏଇଟା ଏଇଟା ଆମର କୋଉ ମନ୍ଦିର, ଏଇଟା କୋଉ ମଠଟା କି? ଏଇଟା ବଡ ଆଖାଡ଼ ମଠ ନା? ଆଚ୍ଛା, ହଁ ଆମେ ଯିବା। ମୋ ସାଙ୍ଗରେ ଯିଏ ଅଛନ୍ତି ରାମ ସାହୁ, ସିଏ ତାଙ୍କର କାର୍ଯ୍ୟକ୍ଷେତ୍ରକୁ ଯିବେ। ଏଇଟା ହଉଛି ରାଜନଗର ନା? ଏଇଟା ରାଜନଗର ରଜାନଗର, ହଁ ଇଏ ଯୋଉ ହେଲା ଗ୍ରାଣ୍ଡ ସେଣ୍ଟ୍ରାଲ ହୋଟେଲଟା ବି ଏଇଟା ନାଇଁ କି? ହୋଟେଲ ପଛପଟେ ଘର ଆପଣ ଦେଖନ୍ତୁ, ଏଇଟା ତ ଶ୍ରୀକୃଷ୍ଣ ଟକିଜ୍ଟା ଥିଲା ଏଇଠି ନା ସେପଟେ ଫ୍ୟାନ୍ କ୍ଲବ। ହଁ, ପୁରୀରେ ଭାଇ ଆମର କିଏ କିଏ ଅଛନ୍ତି ଜାଣିଛନ୍ତି ତାଙ୍କୁ କୁହନ୍ତୁ, ଏଠି କଣ୍ଟାକ୍ଟ କରିବେ, ଫୋନ୍ ନମ୍ବର ଦେବେ। ଇଏ ହେଉଛି ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ, ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ଚାଲିଛି। ଏଇଠି ରଥ ତିଆରି ହେଉଛି, ରଥର ଚକ ତିଆରି ହେଉଛି, ଅଖ ତିଆରି ହେଉଛି। ଆପଣ ଦେଖନ୍ତୁ ରଥ ଖଳା ଏଇଟା ନା? ରଥ ଖଳା ଆପଣ ଦେଖନ୍ତୁ, କିଏ ଚିହ୍ନା ଲୋକ ଅଛନ୍ତି? ଏଇ ଦେଖନ୍ତୁ ରଥ ଖଳା, ଏଇ ଜାଗାରେ ରଥ ତିଆରି ହେଉଛି। ଟିଭି ବାଲା ବି ଆସିଛନ୍ତି, ତାଙ୍କର ସେଠୁ ନଉଛନ୍ତି ରଥ କାମ କେମିତି ହେଉଛି, ଆମେ ଦେଖେଇବା ଆପଣଙ୍କୁ, ଏଠି ଦେଖେଇବା। କନକ ନ୍ୟୁଜ ବାଲା ଆସିଛନ୍ତି, ରଥର ଅଖ ରଥର ମାରଣା କାମ ଆମେ ଦେଖିବାକୁ ଯିବା। ଏଠି ତିଆରି ହେଇଗଲାଣି, ଅଧାଅଧି ତିଆରି ହେଲାଣି। ଆଚ୍ଛା, ଏଠି ସବୁ ବାଡ଼ ମାନେ ଇଏ ମାପ ଦିଆହେଇଛି ନାଇଁ? ମାପ ଦିଆହେଇଛି ଦେଖନ୍ତୁ, ସମସ୍ତଙ୍କର ଏମିତି ଗୋଟେ ପୁରା ଡାଟା ରହୁଛି ନା ଭାଇ? ଦେଖନ୍ତୁ ସମସ୍ତଙ୍କର କେମିତି ଇଞ୍ଜିନିୟରିଂ ପଦ୍ଧତିରେ ହେଉଛି, କୋଉ ରଥ କୋଉ ଚକ କୋଉଥିରେ ମାପ କେତେ ହବ, ଏଇ କାଠକୁ ଖଣ୍ଡ ଖଣ୍ଡ କରିକି ଆମ ମହାରଣା ତିଆରି କରୁଛନ୍ତି। ତାପରେ ଏଇଠି ଦେଖନ୍ତୁ, ଏଇଟା ହଉଛି ଇଞ୍ଜିନିୟରିଂର ଗୋଟେ ଚିହ୍ନ, କଳା ଚିହ୍ନ ଦିଆହେଇଛି, ଗାର କଟା ହେଇଛି, ଯୋଉଥିରୁ ଆପଣ ଅନୁମାନ କରିପାରିବେ ରଥର ଚକାକୁ ସେ କେତେ ନିପୁଣ ଭାବରେ ତିଆରି କରୁଛନ୍ତି। ଏଇଠି ଚିହ୍ନ ଦିଆହେଇଛି ଦେଖନ୍ତୁ, ରଥର ପବିତ୍ର, ରଥ ଚକ ପବିତ୍ର, ରଥ କାଠ ପବିତ୍ର, ଇଏ ହେଉଛି ଇଞ୍ଜିନିୟରିଂ କୌଶଳର କାରନାମା, କୌଳିକ ବୃତ୍ତି, କୌଣସି ଜାଗାରେ ଲିପିବଦ୍ଧ ହେଇନି, ବଂଶାନୁକ୍ରମିକ ଭାବରେ ଲୋକ ତାଙ୍କୁ ଅନୁସରଣ କରିକି ଚାଲୁଛନ୍ତି ନାହିଁ, ଏସବୁ ଚିହ୍ନ ଦେଇଛି ନା? ଆମେ ସେ ମହାରଣା ଜାଗାକୁ ଯିବା, ଚାଲନ୍ତୁ ମହାରଣା ଜାଗାକୁ ଯିବା ଟିକେ। ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଜଗନ୍ନାଥ ଟେମ୍ପଲର ଅଫିସ, ସେପଟେ ରହିଲା ଗୁଣ୍ଡିଚା ମନ୍ଦିର, ତିଆରି କରିବେ।
ଏଇ ଗଳିଟାକୁ କଣ ଗତି ଗଳି କହୁଛନ୍ତି ଦଳବତୀ ଆମର ପୁରୀରେ କିଏ ଅଛନ୍ତି ଭାଇ ଯଦି ଅଛନ୍ତି କମେଣ୍ଟ ବକ୍ସରେ ଫୋନ ନମ୍ବର ଦିଅନ୍ତୁ ଆମେ ତାଙ୍କୁ ମୁଁ ଆମର ସକ୍ରିୟ ସଭ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ କହୁଛି ସେମାନେ ତାଙ୍କୁ କଣ୍ଟାକ୍ଟ କରନ୍ତୁ ଫୋନ ନମ୍ବର କରିକିରି ମୁଁ ଏଠି ରହିବି କିଛି ସମୟ ଦୁଇଟା ତିନିଟା ଯାଏ ପ୍ରସାଦ ଖାଇକିରି ଯିବୁ ଆମେ ବନ୍ଦୋବସ୍ତ ରହିଛି ତା ପୂର୍ବରୁ ଯିଏ ଅଛନ୍ତି ତାଙ୍କୁ ଭେଟିବା ଯଦି ଦରକାର ପଡ଼ିବ ଆଉ କେଉଁଠି ଲାଇଭ୍ କରିବା କିନ୍ତୁ ଆମେ ଆସିବୁ ରେଗୁଲାର ଆସିବୁ ରଥଯାତ୍ରା ଯାଏଁ ଆସିବୁ ଇଏଟା କ'ଣ ମଣ୍ଡପ ଦୋଳବେଦୀ ଏଇଠି ତ ସ୍ନାନ ମୁଣ୍ଡିଆଟା ହୁଏ ନା ନା ସେଟା କଚ୍ଛପଟେ ଏଇଟା ଏଇଠି ହୋଲି ହୁଏ ଏଇଠି ଶ୍ରୀମନ୍ଦିର କେବଳ ଏଇଟା ଭିତରକୁ କ୍ୟାମେରା ଆଲାଉ ତ ଏଇଟା ରହିଲା ଦୋଳବେଦୀ କୋପଟେ ପଛପଟେ ଆରମ୍ଭ ଇଏ ହଉଛି ଆମର ଦୋଳବେଦୀ ନାଇଁ କି ଦୋଳବେଦୀ ଏଇଠି ରଥର ମାନେ ମେନ୍ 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 ସବୁ ଅଖ ପଖ ଲୁହା ଜିନିଷ ସବୁ ଏଠି ତିଆରି ଆଚ୍ଛା ଲୁହା ଜିନିଷ ସବୁ ନିଅ ଡାଟାଟା ନିଅ ଆଜ୍ଞା ନମସ୍କାର ଜୁହାର ସମ୍ମାନ ଆପଣଙ୍କ ନାଁ ଭାଇ କଣ ଟିକେ ପରିଚୟଟା ଦେବେ ମହାରାଣା ନର୍ତ୍ତନ ମହାରାଣା ନରୋତ୍ତମ ମହାରାଣା ଆପଣଙ୍କର ରାଜୁ ମହାରାଣା ନାଇଁ ଆପଣ ମାନେ ବାପା ଅଜୟ ଅମଳରୁ ଏଇ ଲୁହା କାମ କରୁଥିବେ ନାଇଁ ସେଠି କାଠ କାମ ଏଠି ଲୁହା କାମ ଏଠି ରଥ ଅଖ ଚକ ଏଗୁଡାକ ସବୁ ଯାକ ତିଆରି ହଉଛି କଣ୍ଟା ଫଣ୍ଟା ସବୁ ଆପଣ ତିଆରି କରନ୍ତି କଣ୍ଟା କୌଣସି କୌଣସି କଣ୍ଟା ଗୋଟେ ବି ବାହାରୁ କିଣା ହୁଏନି ନାଇଁ ଆର ସ୍ୱତନ୍ତ୍ର ମାପ ରହେ ରଥର ହେ କେତେ ଖଣ୍ଡେ ଲୁହା କାମ ହଉଥିବ ତିନି ଟନ୍ ରୁ ତିନିଟା ରଥରେ କେତେ ଜଣ କାମ କରୁଛନ୍ତି ଏଇଟା ହଁ ସବୁ ବର୍ଷ ନୂଆ ଲୁହାରେ ହବ ନୂଆରେ ହେଇକିରି ହବ ଦେଖନ୍ତୁ ଆମେ ଆପଣଙ୍କୁ ଏମିତିଆ ଗୋଟେ ଛୋଟିଆ ଜାଗାକୁ ଆଣିକି ଆସିଲୁ ଯୋଉ ଜାଗାରେ ରଥରେ ତିଆରି ଲାଗୁଥିବା ଯେତିକି ଲୁହା କାମ ସବୁ ଏଇଠି ହୁଏ କୋଉ ଜାଗାରେ ହୁଏ ଆଜ୍ଞା ଏଇଠି ସବୁ ତାଙ୍କର ଇଏ ଅଛି ଜୋତା ଚଳିବଟି ଆଚ୍ଛା ଏଇଠି ଦେଖନ୍ତୁ କମାରଶାଳ ଏଟା କାମ ଆରମ୍ଭ ହେଇନି ହେଇଯିବ ଏଇଠି ବି କମାରଶାଳ ଦର୍ପଦ ତିନିଟା ରଥ ପାଇଁ ତିନିଟା କମାରଶାଳ ହେଇଛି ଆପଣ ଦେଖନ୍ତୁ ମୁଁ ଭାବୁଛି ବୋଧେ କୋଉ ଟିଭି ବାଲା ଏଠିକି ଆସିନଥିବେ ନା ଆସିଛନ୍ତି ଆସିଛନ୍ତି ମୁଁ ଦେଖିନି ଅବଶ୍ୟ ମୁଁ ଟିକେ କମ୍ ଦେଖୁଛି ତାହେଲେ ମୁଁ ଜାଣିନଥିଲି ବି କମାରଶାଳଟା ଏଇଟା ହଉଛି ଜଗନ୍ନାଥଙ୍କର କମାରଶାଳ ଆଜ୍ଞା ଏଠି ସବୁ ପବିତ୍ର ରଥ ପବିତ୍ର ଦାଣ୍ଡ ପବିତ୍ର ନାଇଁ ହଁ ଏଠି ଜଗନ୍ନାଥଙ୍କର କମାରଶାଳକୁ ଦେଖିଦେଇଥାନ୍ତୁ ଆପଣ ଟିକେ ଏଇଠି ଜଗନ୍ନାଥଙ୍କ ରଥର ସବୁ ଲୁହା କାମ ହୁଏ ଆଚ୍ଛା ମନ୍ଦିରର ଲୁହା କାମ ଗୁଡାକ ଏଠି ହୁଏ ନାଇଁ କବାଟ ଫବାଟର ଏଗୁଡା କୋଲ ଫୋଲ ଏଗୁଡା ଏଇଟା ହଉଛି ଜଗନ୍ନାଥଙ୍କର କମାରଶାଳ ଇଏ ହେଲା ସୁଭଦ୍ରାଙ୍କ କମାରଶାଳ ସିଏ ବଳଠାକୁର ବଳଭଦ୍ରଙ୍କ କମାରଶାଳ ଏଇ ଜାଗାଟା ହଉଛି ଦୋଳବେଦୀ ଆଚ୍ଛା ସେପଟେ କଣଟା ଅଛି ସେଟା ମନ୍ଦିର ସତ୍ୟନାରାୟଣ ମନ୍ଦିର ଆଉ ଆମେ ଯିବା ଜଗନ୍ନାଥଙ୍କ ପାଖରୁ ବଡ଼ଦାଣ୍ଡରୁ ପୁଣି ଥରେ ନମସ୍କାର କରି ଆମର ଆରାଧ୍ୟ ଦେବତା ଓଡ଼ିଆଙ୍କର ମାନେ ସଂସ୍କୃତିର ପ୍ରତୀକ ନାଇଁ ସେଇଠି ଆମେ ଏଇ କାର୍ଯ୍ୟକ୍ରମକୁ ରଖିବା ଯଦି ସୁବିଧା ହବ ଆଜି ପୁଣି ଆଉ ଥରେ ଆରମ୍ଭ କରିବା ଆଚ୍ଛା ପୁରୀର ପୁରା ଟିପିକାଲ ଭାଷା ଗୋଟେ କୁହ ପୁରୀର ଗୋଟେ ବୋଲିଟେ ହଉ ବୋଲି ଭଲରେ ଭଲରେ ବୋଲି କରିବା ଭଲରେ ଆଉ କଣ ବୋଲି ଏଇ ତ ମଣି ତମେ ଭାଷା ମୁଁ କହିପାରୁଛି ନା
କୁଆଡେ ଯାଇଥିଲୁ ଏଇ ଟାଇମ୍ର ନା ଆମେ ଯିବା ବର୍ତ୍ତମାନ ବନ୍ଦ କରିବା ଜଗନ୍ନାଥଙ୍କୁ ଦେଖେଇବ ଏ ଦେଖନ୍ତୁ ଏଇଟା ରାସ୍ତା ଗୋଟେ ଯାଇଛି ଏଇଟା କି ରାସ୍ତାଟା ଏଇଟା ଲକ୍ଷ୍ମୀ ବଜାରଟା ହଁ ଲକ୍ଷ୍ମୀ ବଜାରଟା ଲକ୍ଷ୍ମୀ ବଜାରକୁ ରାସ୍ତା ଏଇଟା ହେଉଛି ଆମର ବଡ଼ଦଣ୍ଡକୁ ରାସ୍ତା ପୁରୀର ସବୁ ବଡ଼ ହେଁ ଦାଣ୍ଡ ବଡ଼ ଠାକୁର ବଡ଼ ଆଉ ବୋଲି ବି ବହୁତ ବଡ଼ ହେଁ ଇଏ ହେଉଛି ଗ୍ରାଣ୍ଡ ସେଣ୍ଟ୍ରାଲ ସପିଂ କମ୍ପ୍ଲେକ୍ସ ରାଜାଙ୍କର ଆମେ ସେଇ ଜାଗାକୁ ଯିବା ସେଇଠୁ ମନ୍ଦିର ଟିକେ ଦେଖେଇଦେବା ହଁ ଏଠି ଆମ ମନ୍ଦିର ଦେଖାଉଛି ମନ୍ଦିର ରହିଲା ଆଉ ଜଗନ୍ନାଥ ଜୟ ଜଗନ୍ନାଥ ଆମେ ଚେଷ୍ଟା କରିଥିଲୁ ଟିକେ ଜିନିଷ ଦେଖେଇବା ପାଇଁ ଆପଣଙ୍କୁ କିଛିଟା ଜିନିଷ ପୁରୀର ଏତେ ସବୁ ଜିନିଷ ଲକ୍ଷ ଲକ୍ଷ ଭକ୍ତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଲକ୍ଷ ଲକ୍ଷ ହଜାର ହଜାର ବର୍ଷର ଐତିହ୍ୟ ତାକୁ ଏଇ ଅଧଘଣ୍ଟା ଭିତରେ ତ କେବେ ବି ଦେଖେଇ ହେବନି ଆମେ ବସ୍ ଜଷ୍ଟ ଆରମ୍ଭ କରିଛୁ ଆଶା କରୁଛୁ ପୁରୀକୁ ଓରିଜିନାଲ ରୂପରେ ଦେଖେଇବୁ ପୁରୀର ଐତିହ୍ୟକୁ ଓରିଜିନାଲ ରୂପରେ ଦେଖେଇବୁ ଏଠିକାର ଲୋକଙ୍କର ଆତ୍ମୀୟତାକୁ ଦେଖେଇବୁ ଏଠିକା ଅଧିବାସୀଙ୍କର ସରଳତାକୁ ଆପଣ ଦେଖେଇବୁ ଓଡ଼ିଆ ଜାତିର ମହାନତାକୁ ଆମେ ଏଠି ପ୍ରତିପାଦିତ କରିବାକୁ ଚେଷ୍ଟା କରିବୁ ଆଉ ପୁରୀ ଜଗନ୍ନାଥ ଜଗତର ନାଥ ଜଗନ୍ନାଥ ସେଇ ପୁରୀର ପୀଠରୁ ଆପଣଙ୍କୁ ଆମେ ଏଠି ବର୍ତ୍ତମାନ ପାଇଁ ବିଦାୟ ନେଉଛୁ ଆଉ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ପୁରୀ ବଡ଼ଦାଣ୍ଡ ରଥଖଳା ରାଜନଗର ଆଉ ସମୁଦ୍ରକୂଳର ପବନ ଏଠି ଆସୁଛି ସୁଲସୁଲିଆ ପବନ ଖରା ହେଉଛି କିନ୍ତୁ ଖରା ତାତି ରହୁନି ଆଉ ନମସ୍କାର ବର୍ତ୍ତମାନ ପାଇଁ ଆମେ ଏଠି ରହୁଛୁ NPFC ଜିନ୍ଦାବାଦ ରଥ ଜା ଗଡ଼ିଯା